कांडे कालिका पाली नर्मद माली मोबसुली यू आर इज आवर मॉड्यूल हेलो हाय नमस्कार मु सबना आज आपन को स्वागत करची मरोटे न्यू वीडियो को तो आज आजर ब्लॉग एति पे बनौची कौन हो आज आपण मैंने आम सहित रुहतु आज टे आम फटो फटो सुट हम इंडोर फटो सुट रिंग लाइट फिंग लाइट रखी आम बड़ कैमेरा फाइव डी कौन कैमेरा गोटे आनी फटो गोटे उठेगा फटो गोटे मुझे इनस्टाग्राम अपलोड करी आप देखिए कौन निशे आज कौन रोष फोस करेंगे टे सीमे फिमे खाया खाई शोया सका रिहर्सल 27 तारीख दिन आम प्रोग्राम अच्छी बालेश्वर से सका रिहर्सल हम ये हाउ देखिए आप सब पकेबि मु देखिए आग को जोड़े था कौन बढ़िया नष्ट कर चंडी साधक देखी साधु ना कालिका पाणी नर्मद माळी मोहवा जुणी कालिका पाणी नर्मद माळी मोहवा जुणी खाई भी खाई भी तो मुंड मोडी कालिका पाणी नर्मद माळी मोहवा जुणी खाई भी खाई भी तो पोणा कोन रे जो दोयेडा गिडोडा काटी दउची हौ उसमें एक छोटा सा काना है ना ओ माय गॉड निसि भाई आज सीमे खिरी करछन काने करछ सीमे गाजर हलुआ झगड़ा कन्फ्यूज कौन सीमे खीर करेंगे के जानी सिमे करबा खूब प्रथम गोटे करे बसंतु ता देर पकान छि जो दिया के किसी गुआघी ता देर छि गुआघी पकान ता तापर गुआघी गरम हो बसंतु सेतर पका दो काजू काजू पके ता भाजंतु बोल हम खाई ना रोटी तो जब पर ता भाय बो देसी यो ना भले तापर आनंतु कोन कोडी के कोडी के एटी होस दबर कोडी के तापर आनंतु खरी के काटी मोटा कड़ी आ झुणा मार शुद्ध कोरापुट झुणा मार जुआ झुणा ना मार तुम के झुणा मार पानी गरम करी डाली डालमासी भजा टेसी चिकेन अंडा अंडा भुजिया अंडा आमलेट करेटेरियल रोटी रोटी तो हस्बैंड मटेरियल झुणा मार
ସେଠି ବାବୁସାନ ଦମନ ଫିଲ୍ମରେ ମଶାରି ବାଣ୍ଟୁଥିଲା, ସେ ଦମନ କରୁଥିଲା, ଇଏ ଦମନ ଆଉ ଗୋଟେ ଦମନ ଟୁ, ମଶା ଦମନ ପାର୍ଟ ଟୁ, ଦମନ ପାର୍ଟ ଟୁ। ଏପଟେ ମୁଁ ଦେଖଉଛି ଆମର ହଉଛି ଏପଟେ ଷ୍ଟୁଡିଓ, ଆମର ଏପଟେ ହଉଛି ଷ୍ଟୁଡିଓ, ଆଜି ଯୋଉ ଫଟୋସୁଟ୍ଟା ହବ ଆମର ଏଇଟା ହଉଛି ଷ୍ଟୁଡିଓ, ଏଇଠି ତ ରିଙ୍ଗ ଲାଇଟ୍ ରେଡି ହେଇକି ଅଛି। ତାପରେ ଆମର କୋଉ ଲାଇଟ୍, ସେଇଟା ଆଉ ଗୋଟେ ଆଣିଛ ଯୋଉ ନମ୍ବରଟା, ଏଲ୍ସି ଲାଇଟ୍ କାହିଁ, ଏଲ୍ସି ଲାଇଟ୍ କଣ ଧୂଆଁ ଧୂଆଁ କରିସାରିଲେ ଘର ଦ୍ୱାର, ଭଗବାନ। ଏଠି ଆମର ଅଛି ଏଲ୍ସି ଲାଇଟ୍, ଏଠି ଆମର 5D କ୍ୟାମେରା, ଦେଖୁଛ କେତେ ନମ୍ବା କ୍ୟାମେରା, ଇଲୁ ଉପାଲୁ। ଏଇ ଆମର ଇଣ୍ଡୋର ଫଟୋସୁଟ୍ଟେ ହବ, କ୍ୟାମେରା ଏଇଠି ବଡ କ୍ୟାମେରା, ଆଉ ଗୋଟେ କଣ ଲମ୍ବା ଲେନ୍ସଟା ରଖି ଆମର ବ୍ୟାଟେରୀ ଚାର୍ଜ ବସିଛି, ୟାପରେ ଭିଡିଓ ହବ, ଭିଡିଓ କହୁଛି ଫଟୋ ଉଠା ହବ, ଭିଡିଓ ଭିଡିଓ। ଆଉ ଗୋଟେ ଏଠି କଣ ବଡ ଲେନ୍ସଟା, ଏଇଟା କେତେ ଲେନ୍ସ, କିଓ ଏଇଟା କେଡ଼େ ବଡ, ଏଇଟା କଣ ଲେନ୍ସ, ଇଏ ଲେନ୍ସ ନା କଣ, 70-200 mm ଲେନ୍ସ, ଯାହାର ମୂଲ୍ୟ ମାତ୍ର କେତେ, ₹1,50,000 ଲେନ୍ସ ଟି ବୋଲୁ ଥୋଇ ଦେ ହାତରୁ ଗିର ଯାଏଗା, ତୋ ପେନ୍ସା ଦେନା ପଡ଼େଗା। ଏଇ ଥୋଇ ଦିଆ ମାନେ ଆରାମସେ ଆମର ହାଏ ହ୍ୟାଲୋ ନମସ୍କାର, ଏଠି ଆମର ଚାଲିଛି ସୁଟିଂ, ସୁଟିଂ ମାନେ ଫଟୋସୁଟ, ଫଟୋସୁଟ ମାନେ ଫଟୋ ଉଠାଉଛି, ଇଂଲିଶରେ କହିଲେ ବୁଝିପାରିବନି ସେଥିପାଇଁ ଓଡ଼ିଆରେ ମହାପାତ୍ର। ହଁ ଆବସୋଲ୍ୟୁଟଲି ରାଇଟ୍, ନିଶ୍ଚି ଭାଙ୍ଗି କହିଲି ମୋ ଶୀଘ୍ର ତରଫରେ ଫଟୋ ଉଠେଇ ଦିଅ ବୋଲି, ଶୀଘ୍ର ଧରିକି ଫଟୋ ଉଠେଇ ବୋଲି, ହାଉ ଟୁ ବିକମ୍ ଏ ଫଟୋ, ହଁ ଫଟୋ ଉଠେଇବା, ହାଉ ଟୁ ବିକମ୍ ଏ ଫଟୋଗ୍ରାଫର, ଆପଣଙ୍କୁ କହିବେ ଏକ୍ସପ୍ଲୋର ଇଟ୍ ଦିପ, ହାଉ ଟୁ ବିକମ୍ ଏ ଫଟୋଗ୍ରାଫର। Here is our model. ଆଣ୍ଠେଇ ବୁଡ଼ୁଛୁ କଣ, ଫଟୋ ଗୋଟା ଉଠେଇବି ଦାଢି ପେଡି କାଟି ଆଜି ଆମର ଫଟୋ ସୁଟ୍ ଚାଲିଛି ନିଶ୍ଚୟ ଆମର ଏପଟେ, ସେପଟେ ଆମର ମଡ଼ୁଲ ଧୂମପାନ ସ୍ୱାସ୍ଥ୍ୟ ପକ୍ଷୀ, ଧୂମପାନ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷୀ ହାନିକାରକ, ଧୂମପାନ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷୀ ହାନିକାରକ, ଏ ବଢିଆ ହେଉଛି, ସେଇ ଧୂଆଁ ଗଲାବେଳେ ଗୋଟେ ଫଟୋଟା ଉଠେଇବ ମଜା ଲାଗିବ। ଓହୋ ସିମ ଭାଇ କଣ ବାସନା ହଉଛି, କେଡ଼େ ଜୋର ସରିଲାଣି ନା କଣ, ଟିକେ ଚାଲ ଦେଖିବା କଣ କିଏ ସରିଲାଣି, ଓହୋ ଗୁଟୁ ହଉଛି ପଶ ଦେଖାଉଛି, କଣ କ୍ଷୀର ତୀଖା ନମକିନ ପସନ୍ଦ ଖାଲି ରାଣା ହିଁ, ରାଣା ଭାଇ କହିଲେ ମତେ ମିଠା ପସନ୍ଦ, ମତେ ଟିକେ ତୀଖା ପସନ୍ଦ, ତୀଖା ତୀଖା ବର୍ତ୍ତମାନ ପଡିଲା ଚିନି ନା, ଚିନି ପଡିଥିଲା ଆଉ ଟିକେ ମିଠା ଟିକେ ବେଶୀ ଖାଇଲେ ସ୍ୱାଦ ଆଉ ଟିକେ ଦେଇଦେଲି, ହଉ ଭଲ ଲାଗିବ ତ,
ବାସ୍ନା ଲାଗୁଛି ହଁ ଭଲ ଲାଗିବ ଖାଇବା ଲୋକ କହିବେ ବାସ୍ ଭଜା ହେଇ ଉପମା କାଜୁ ପଡିବ ନା ଦେଖି ଦେଖି ଆମର ବର୍ତ୍ତମାନ ତ ଦେଖୁଛନ୍ତି ଆମର କେମିତି ସିମେଇ ପ୍ରସ୍ତୁତ ହଉଛି ସରିଲା ପରେ ଆମେ ଖାଇଲା ବେଳକୁ କହିବୁ କେମିତି ଲାଗୁଛି ଆଉ ଦେଖନ୍ତୁ ସବୁ ସରିଲା ପରେ କରିଦେବି ଏଇ ଲୋକର ହାତ ବାଜି ଏଇ ଲୋକର ହାତ ବାଜିବ ସିମେଇକିରି ଟେଷ୍ଟ ହବ ଦେଖନ୍ତୁ ଇଏ ଚାଖିବେ ଦୀପ ଆମେ ହଉଛୁ ସେଫ୍ ସିଏ ହଉଛନ୍ତି ଆମର ହେଲ୍ପର ଆସିଷ୍ଟାଣ୍ଟ ସେଫ୍ ସିଏ ମିଠା ହେଇଛି ମସଲା ଟିକେ ଆଉ ଟିକେ ଚିନି ବି ପଡିପାରିବ ଗରମ ମସଲା ଗରମ ମସଲା ଗରମ ମସଲା ସେଇ ଓହ୍ଲେଇଲା ବେଳକୁ ଗରମ ମସଲା ଟିକେ ପକେଇଦବ ମଟନ କରି ଭଲରେ ଟିକେ ନିଅ ଏମିତି କଣ ବଢିଗଲା କାଜୁ ଜୁମ୍ କର ଜୁମ୍ କର ଦାମ ଜିନିଷଟା ବାସ୍ ଏବେ ବନ୍ଦ ହେଇଯିବ ଆମର ଗ୍ୟାସ୍ ଗ୍ୟାସ୍କୁ ଆମେ ବନ୍ଦ କରିଦବା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲେ କଣ ଗରମ ଗରମ ହାଉ ହାଉ କି ଗିଳିଦବା ଚାଲ ଗିଳିଲା ବେଳେ ଦେଖଉଛି ଆଉ କେମିତି ଲାଗୁଛି ଆଉ ଗୋଟେ ଥଣ୍ଡା ହବାକୁ ଦିଆଯାଉ ଆଉ କଣ ଥଣ୍ଡା ହେଇସାରିଲା ପରେ ଖାଇବା ଆଉ ହଉ ଆଜି ରାତି ରଙ୍ଗୀନ ହବ ଇଏ ହଉଛନ୍ତି ଆମର ସିରିଏଲ ପ୍ରେମୀ ରାଣା ଭାଇ ପାକିସ୍ତାନ ସିରିଏଲ ଦେଖି ମାନେ ସେ ମନ ମନ ହେଇଯାଇଛି ସିମେଇ ବର୍ତ୍ତମାନ ଆମେ ଟେଷ୍ଟ କରିବୁ ଖାଇବା ପାଇଁ ରେଡି ହଁ ନିହାତି ହବ ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି ଟେଷ୍ଟ କର ଟେଷ୍ଟ କର କେମିତି ଲାଗୁଛି କେମିତି ଲାଗୁଛି ମିଶାଇକି ଅଛା ପାତ୍ରରେ ଅଛା ପାତ୍ର ଆଚ୍ଛା ଭଲ ଲାଗୁଛି।